ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଫସଲ ଚାଷ ବ୍ୟତୀତ କୃଷକ କିଭଳି ମାଛ ଚାଷ ଭଳି ଲାଭଜନକ ପନ୍ଥା ଅବଲମ୍ବନ କରିବେ ଏବଂ ଏହାଦ୍ୱାରା ନିଜର ରୋଜଗାର ବଢ଼ାଇ ପାରିବେ, ସେଥିଲାଗି ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତ ପ୍ରକାରର ଉଦ୍ୟମ ଆରମ୍ଭ ହୋଇଛି। ନବରଙ୍ଗପୁର ଭଳି ଆକାଂକ୍ଷୀ ଜିଲ୍ଲାରେ ଚାଷୀମାନଙ୍କୁ ମାଛ ଉତ୍ପାଦନରେ ସ୍ୱାବଲମ୍ବୀ କରାଇବା ପାଇଁ ଏହି ଯୋଜନା ବେଶ୍ ଫଳପ୍ରଦ ହେବ। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ। କେନ୍ଦ୍ରୀୟ ମଧୁର ଜଳ ଜୀବ ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ନବରଙ୍ଗପୁର ପୋଲିସ ପଡ଼ିଆଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ମଧୁର ଜଳ ଜୀବ ସଂସ୍ଥାନ ଭୁବନେଶ୍ୱର ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ହ୍ୟାଚେରୀରୁ ମାଛ ଅଣାଯାଇ କୁଣ୍ଡଗୁଡ଼ିକରେ ରଖାଯାଇ ପ୍ରଦର୍ଶିତ ହୋଇଥିଲା। ଲୋକେ ନିଜ ଇଚ୍ଛା ମୁତାବକ ମାଛ ବାଛି କ୍ରୟ କରିବାର ସୁବିଧା ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ଜୀଅନ୍ତ ମାଛ ହାତ ପାହାନ୍ତାରେ ପାଇବାର ସୁବିଧା ମିଳିଥିବାରୁ ମାଛପ୍ରିୟ ଲୋକେ ଏହି ନୂତନ ପ୍ରୟାସକୁ ବେଶ୍ ଖୁସିରେ ସ୍ୱାଗତ କରିଛନ୍ତି। ତାଜା ମାଛ କିଣିବାକୁ ଶାସନ ଗ୍ରାମରୁ ଆସିଥିବା ମହିଳା ମାଛ ପାଇ ବେଶ୍ ଖୁସି। ଏବେ ମାଛ ଦେଖିଲି ସର୍ଦ୍ଦା ଲାଗିଲା, ଆଉ ସମୁଦ୍ର ମାଛ ସବୁବେଳେ ଆସୁଛି ଇଏରେ ବନ୍ଧରେ, ଏଠୁ ଜୀଅନ୍ତା ମାଛ ନେବା ପାଇଁ ଆସିଛି। ଆଉ ତ ସଜ ମାଛ ମିଳିବାଟା କଷ୍ଟକର, ଏବେ ଆସିଛି ସର୍ଦ୍ଦା ଲାଗୁଛି, ଦେଖିଲେ ବି ଖୁସି ଲାଗୁଛି। ଜିଲ୍ଲାରେ 5ଟି ମାଛ କ୍ଲଷ୍ଟର ତାରାଗାଁ, କାପୁର, ଉମରକୋଟ, କରଚାମାଳ, କୁସୁମଜୋରଠାରେ ମାଛ ଜାଆଁଳ ଉତ୍ପାଦନ କେନ୍ଦ୍ର କରାଯାଇଛି। 450 ଜଣ ମାଛ ଚାଷୀ ଏଥିରେ ସଂଶ୍ଲିଷ୍ଟ ହୋଇପାରିଛନ୍ତି। ରୋହି, ମିରିକାଳି, ଭାକୁର, ଅମୁର କାର୍ପ ଭଳି ମାଛ ଜାଆଁଳ ଉତ୍ପାଦିତ ହେଉଛି। ମାଛ ଚାଷୀଙ୍କୁ ନେଇ କ୍ଲଷ୍ଟର ଜରିଆରେ ଉତ୍ପାଦକ ସଂଘ ଗଠନ କରାଯାଇଛି। ଏହି ସଂଘ ଜରିଆରେ ଜିଲ୍ଲାରେ ଜୀଅନ୍ତ ମାଛ ବିକ୍ରି କରାଯିବ। ବଜାରରେ ସଜ ମାଛର ଚାହିଦା ବେଶ୍ ରହିଛି, ସେଭଳି ତାଜା ମାଛ ବିକ୍ରି କରି ଭଲ ରୋଜଗାରର ଆଶା ରଖିଛନ୍ତି ଉମରକୋଟର ମାଛ ବ୍ୟବସାୟୀ। ଜୀଅନ୍ତ ମାଛ ଆମେ ଡାଇରେକ୍ଟ ପୋଖରୀରୁ ଆଣିକି ଅକ୍ସିଜେନ୍ ଦେଇକି ତାକୁ ଜୀଅନ୍ତା ରଖିକି ମାଛଟାକୁ ବିକ୍ରି କରାହେଉଛି। ବରଫ ମାଛଠୁ ବେଟର କି ଲୋକ ଜୀଅନ୍ତ ମାଛ ଯଦି ପାଇପାରିବେ ତ ବହୁତ ଭଲ କଥା। 200 ଟଙ୍କା, 220 ଟଙ୍କା ଏ ପ୍ରକାର ରେଟ୍ ରଖାହେଇଛି, ମାଛ ରେଟ୍ ଭଲ ବେନିଫିଟ୍ ହେଉଛି ମାଛରେ। ମହିଳା ସ୍ୱୟଂ ସହାୟିକା ଦଳ ସାହାଯ୍ୟରେ ଜିଲ୍ଲାର 3ଟି ସ୍ଥାନରେ ମାଛ ଖାଦ୍ୟ ଉତ୍ପାଦନ ପାଇଁ ପ୍ରକ୍ରିୟାକରଣ ମେସିନ୍ ପ୍ରଦାନ କରାଯାଇଛି। ମାଛ ଖାଦ୍ୟ ପାଇଁ ନୂତନ ବ୍ରାଣ୍ଡ ଇନ୍ଦ୍ରାବତୀର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର 3ଟି ସ୍ୱୟଂ ସହାୟିକା ଦଳ ମେସିନ୍ ଜରିଆରେ ଇନ୍ଦ୍ରାବତୀ ବ୍ରାଣ୍ଡରେ ମାଛ ଖାଦ୍ୟ ଉତ୍ପାଦନ କରିବେ। ସିଫା ପକ୍ଷରୁ ଏଥିପାଇଁ ସମସ୍ତ ବୈଷୟିକ ସାହାଯ୍ୟ ଓ ସହଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି ସିଫା ଡାଇରେକ୍ଟର ସରୋଜ ସ୍ୱାଇଁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ମତ୍ସ୍ୟ ସମ୍ପଦ ଯୋଜନା, କି ଆମେ ଚାହୁଁଛୁ ଯେ ନବରଙ୍ଗପୁରରେ ବି ଡବଲ ପ୍ରଡକ୍ସନ୍ ହେଉ ଆଉ ଲୋକମାନେ ବେନିଫିଟ୍ ପାଆନ୍ତୁ। ମାଛ ଚାଷର ସମସ୍ତ ଆନୁଷଙ୍ଗିକ ଯାହା ଯାହା ଦରକାର ସେମାନଙ୍କୁ ଯେଉଁ ଇନପୁଟ୍ କଷ୍ଟ ସେଗୁଡ଼ାକ ଦିଆଯାଉଛି, ପ୍ଲସ୍ ତାଙ୍କୁ ପୁରା ଲାଷ୍ଟକୁ କେମିତି ସେଇଟା ହାର୍ଭେଷ୍ଟ ହେବ ଏବଂ ଭାଲ୍ୟୁ ଆଡ଼୍ ହେବ, ପ୍ରସେସିଂ ହେବ, ସେଗୁଡ଼ା ବି ଆମେ ତାଙ୍କୁ ଶିଖାଉଛୁ। ଏହି ଅବସରରେ ଜିଲ୍ଲାର ତାରା ଗାଁଠାରେ କେନ୍ଦ୍ରୀୟ ମଧୁର ଜଳ ଜୀବ ସଂସ୍ଥାନ ଦ୍ୱାରା ପ୍ରସ୍ତୁତ ମତ୍ସ୍ୟ ସମ୍ପଦ କ୍ଷେତ୍ର ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି ଉନ୍ନତ ବିଦ୍ୟାଳୟରେ ଜିଲ୍ଲାର ମାଛ ଚାଷୀମାନେ ନିଜ ଅଞ୍ଚଳର ମାଟି ଓ ପାଣି ପରୀକ୍ଷା କରିବାର ସୁବିଧା ସହ ମାଛ ଉତ୍ପାଦନ ଓ ବିକ୍ରି ସମ୍ପର୍କରେ ତଥ୍ୟ ପାଇପାରିବେ। ଚାଷୀ ମାଛ ପାଇଁ ଆବଶ୍ୟକ କ୍ଷାର ଅଂଶ ଓ ଅମ୍ଳତ୍ୱ ପରୀକ୍ଷଣ କରାଇ ଆବଶ୍ୟକ ପରାମର୍ଶ ପାଇପାରିବେ। ଏଥିରେ ମାଛ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ସହ ଆତ୍ମନିର୍ଭର ହୋଇପାରିବେ ବୋଲି ଆଶା କରିଛନ୍ତି କୃଷି ବିଭାଗର ଅତିରିକ୍ତ ସଚିବ ମନ୍ମଥ ପାଣି। ଅଭୂତପୂର୍ବ ସଫଳତା ହୋଇଛି ଆଉ ଲୋକମାନଙ୍କ ପରି ଉତ୍ସାହ ବଢ଼ିଛି। ମୁଁ ଭାବୁଛି ଏଇ ପ୍ରକାର ଇଣ୍ଟରଭେନ୍ସନ୍ ହେଲେ 7500 ଥିଲା ତାଙ୍କର ମେଟ୍ରିକ୍ ଟନ୍, ଏଇଭଳିଆ ଇଣ୍ଟରଭେନ୍ସନ୍ରେ ବଢ଼େଇ ପାରିଛନ୍ତି, 8500 କରିପାରିଛନ୍ତି। ମୁଁ ଭାବୁଛି ଆମେ ଆତ୍ମନିର୍ଭରଶୀଳ ହୋଇପାରିବା, ଆମର ଲକ୍ଷ୍ୟ ରହିଛି ଆଉ 5 ବର୍ଷରେ ଆମେ ଡବଲ କରିବା। ସିଫା ସହଯୋଗରେ ମାଛ ଚାଷ ଜରିଆରେ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ଏବଂ ମାଛ ଉତ୍ପାଦନରେ ଜିଲ୍ଲାକୁ ଅଗ୍ରଣୀ କରାଇବାକୁ ପ୍ରୟାସ କରାଯାଉଛି। ସ୍ୱୟଂ ସହାୟକ ଦଳମାନଙ୍କୁ 261 ପୋଖରୀ ଲିଜ୍ ଆକାରରେ ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ସୂଚନା ଦେଇଛନ୍ତି। ଆମେ ଯେଉଁ କାମ କରିଥିଲୁ ଆଜି ତାହାର ପ୍ରତିଫଳନ ହେଉଛି ଏବଂ ଆମେ କହିଥିଲୁ ଯେ ଆମର ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି ସେମାନଙ୍କୁ କେମିତି ସଶକ୍ତିକରଣ କରିବୁ, ମାଛ ଚାଷ ଉପରେ ସେମାନଙ୍କୁ କେମିତି ତାଲିମ ଦେବୁ ଏବଂ ବିଶେଷ କରି ସେମାନେ ମାଛ ଚାଷ କରିବେ ଏବଂ ତାଙ୍କର ଲାଇଭଲିହୁଡ଼୍ର କେମିତି ବଢ଼ିପାରିବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା।